ସମ୍ବଲପୁର ସହରରେ ଆଜି ସକାଳୁ ହଠାତ୍ ଦେଖା ଦେଇଥିଲା ଚୋର କୁହୁଡ଼ି। ସକାଳର ପାଖାପାଖି 7 ବଜେ ପୁରା ସହରକେ ଢାପି ଦେଇଥିଲା ଧୋପ ଧୋପ କୁହୁଡ଼ି। ଏନ୍ତାକି 100 ମିଟର ଦୂରରୁ ଦେଖବାର ଭିଲ୍ ମୁସ୍କିଲ ହେଇଯାଇଥିଲା। ଜୋର କୁହୁଡ଼ିନେ ରାସ୍ତାଘାଟ ଘରଦ୍ୱାର ସବୁ ଲୁକି ଯାଇଥିଲା। ଚାରିଆଡ଼େ ଖାଲି କୁହୁଡ଼ି ଆର୍ କୁହୁଡ଼ି ହିଁ ଦେଖବାରକେ ମିଳିଥିଲା। ଧୀରେ ଧୀରେ କୁହୁଡ଼ିର ପରିମାଣ ବି ବଢ଼ତେଲ ଚାଲୁଥିଲା। ଆଗନୁ କେବେ ଏତେ ପରିମାଣର କୁହୁଡ଼ି ଦେଖାଯାଇ ନାଇଥିଲା ବୋଲିକିରି ସମ୍ବଲପୁର ଲୁକେ କହିଛନ୍। ସକାଳୁ ମର୍ଣ୍ଣିଂୱାକ୍ କରୁଥିବା ଲୁକେ କୁହୁଡ଼ି ପରିବେଶର ମଜା ନେଇଥିଲେ। ହେଲେ ସହରେ ଗାଡ଼ି ମଟର ଯିବାର ଆଇବାର ଥି ବଡ଼ ଅସୁବିଧା ହୋଇଥିଲା। ଲୁକେ ଗାଡ଼ି ଲାଇଟ୍ ଲଗେଇକରି ବଡ଼ କଷ୍ଟେ ଯାଆସ କରୁଥିଲେ। ସକାଳର ପାଖାପାଖି 9 ବଜେ ତ କେନ୍ତା ସ୍ଥିତି ରହିଥିଲା। ମୁଁ ଆଜି ସକାଳୁ ହଠାତ୍ ଘରୁ ବାହାରିକି ଆସିଲି, ମୁଁ ଯାଉଥିଲି ବଜାର କରି, ଦେଖିଲା ବେଳକୁ ଏତେ କୁହୁଡ଼ି, ମାନେ 10 ଫୁଟ ଦୂରରୁ କିଛି ଦିଶୁନି। ଏଠି ସବୁ ଗାଡ଼ି ଲାଇଟ୍ ଦେଇକି ଯାଉଛନ୍ତି ସବୁ। କେବେ ବି ମାନେ 20-25 ବର୍ଷ ପୂର୍ବରୁ ବି ଏମିତି ମୁଁ କେବେ ଦେଖିନି କୁହୁଡ଼ି। ମାନେ ଆକ୍ସିଡେଣ୍ଟ ହେବାଟା ବି ବଡ଼ କଥା ନୁହେଁ। କୁହୁଡ଼ି ବହୁତ ପ୍ରବଳ ହେଉଛି, ଆଖିକୁ ଦିଶୁମାନେ, ଅଟୋରେ ଲାଇଟ୍ ଲଗାଇବା ବି ପଡ଼ୁଛି, ଆଉ ସାମ୍ନା ପଛନ୍ ଗାଡ଼ି ଆସିଲେ ଜଣା ନା ପଡ଼ବାର ଆଗେ ବହୁତ ହେଉଛି। ଏଇଟା ବହୁତ ପ୍ରବଳ ନା, କାଲି କୁହୁଡ଼ି, ଆଜି ଆଜି ରାତିରୁ ଆରମ୍ଭ ହେଇଛି ସକାଳୁ 5ଟାରୁ।